ଯେତେବେଳେ ମୋ ସ୍ତ୍ରୀ ପଡ଼ିଥାଏ ମେଡ଼ିକାଲରେ ଏବଂ ସେ ସିନ୍ ପଡ଼େ ସେ ଏମିତି ଝତିତ ପଡ଼ିଯାଏ ସେ କଥା ଏ କଥାକୁ ମୁଁ ଛାତି ଭିତରେ ମନ ଭିତରେ ପୁରେଇକି ଏମିତି ଥରେ ବୋଉ ବୋଉ ଆଜି କାନ୍ଦିଲି ମାନେ ସିନ୍ କଟ୍ ହେଲାଣି ମୁଁ କାନ୍ଦୁଛି ସମସ୍ତେ ମୋତେ ଆସି କୁଣ୍ଢେଇ ପକେଇଲେ ବାବା କଲେ ତୁ ମାନିଲି ତତେ ତୋର ଏତେ ବଡ଼ ଦୁଃଖ ଭିତରେ ତୁ ବି ଆସିକି ସିନ୍ କରୁଛୁ ଏବଂ ପ୍ରକୃତ ସତ ସେ ଯେଉଁ ଭଲ ପାଇବା ଥିଲା ସେ ଯେଉଁ ସେତେବେଳର କଥା ଦାଦା କହିକି ଅନୁଭବ ନିଜେ ଦାଦା କେତେ ଫାପୁନ ସିଏ ବି ଷ୍ଟ୍ରଗଲ୍ କରୁଥିଲା ସମୟରେ ମୁଁ ବି ଷ୍ଟ୍ରଗଲ୍ କରୁଥାଏ ସେ ଫାପୁନ ଯିଏ ଅନୁଭବ ମହାନ୍ତି ମୁଁ ଯାଉଥିଲି ସିଏ ଯେତେବେଳେ ଜେପିଆଇଙ୍କ କତିକି ଯାଏ ଆଲବମ୍ କରିବା ପାଇଁ ମୁଁ ବି ସେତେବେଳେ ସାଇକେଲ ନେଇ ଯାଉଥିଲି ଜେପିଆଇଙ୍କ କତିକି ଏଇ ଷ୍ଟାଡିୟମ ପାଖରେ ବା ନଈ ପଠାରେ ଏମିତି 8-10ଟା ୟୁନିଟ୍ ଥାଏ। ସାଇକେଲ ନେଇକି ଯାଉଥିଲେ? ହଁ ମୁଁ ନିଜେ ଦେଖିଛି ନାଲିଆ ସାଇକେଲ ଗୋଟେ। ଏ ଅନୁଭବ ମହାନ୍ତି ଭିତରେ ଫରକ କଣ? ସମୟ ସମୟ କେତେବେଳେ କାହାକୁ ନେଇ କୋଉଠି ପହଞ୍ଚେଇବ ସେଇଟା ତୁମେ ଜାଣିନ କି ମୁଁ ଜାଣିନି କି ଅନ୍ୟ କେହି ଜାଣିନାହାନ୍ତି କେବଳ ଭଗବାନ। ବାବୁସାନ ଜଣେ ଆଗଧାଡିର ହିରୋ ତାଙ୍କ ବ୍ଲଡରେ କଳା ତ ତାଙ୍କ ସାଙ୍ଗରେ ଗୋଟିଏ ଫିଲ୍ମ କରିଥିଲି ଜବରଦସ୍ତ ପ୍ରେମିକ ତମେ ତୁମ ପୁଅଟାକୁ ଯାତ୍ରାରେ ନାଟରେ ତାମସାରେ ଥିଏଟରରେ ମିଶେଇକି ତାକୁ ଛତରା କରିଦେବ ତା ଜୀବନଟାକୁ ବର୍ବାଦ କରିଦେବ ସେତେବେଳକୁ ସିଏ ପୋଲିସ ଚାକିରି ଥାନ୍ତି ମାନେ କଣ୍ଟ୍ରାକ୍ଚୁଆଲ ପୋଷ୍ଟରେ ଥାନ୍ତି ଏଇଠି ପୋଲିସ ଲାଇନରେ ମୁଁ ସେଠିକି ବି ଯାଇଛି ତା କତିକି ଯେତେବେଳେ ସେ ଡ୍ରେସରେ ଥାଇକି ଥାଏ ମୁଁ ଯାଇଛି ପିୟୁଷଙ୍କ ବାପା ଦେଖାହେଲେ ଖାନନଗରରେ ଗାଡ଼ିରେ ଯାଉଥିଲେ ମୁଁ କହିଲି ସାର୍ ନମସ୍କାର ଓହ୍ଲେଇଲେ ମୁଁ କହିଲି ଆଜ୍ଞା ମୋତେ କହୁଥିଲେ ପିୟୁଷ ଚନ୍ଦନକୁ ତମେ ନଷ୍ଟ କରିଦେଲ ଆଜି ଯାତ୍ରା ଦୁନିଆର ନମ୍ବର 1 ଅଭିନେତା ଭିଲିଆନ ହିସାବରେ ସିଏ ଆଜି ସାରା ଓଡ଼ିଶାରେ କ'ଣ ଓଡ଼ିଶା ବାହାରେ ବି ତା ନାଁ ନା ପିୟୁଷ ଯେମିତି ଥିଲା ସେମିତି ଅଛି ସେମିତି ହସ ହସ କଥା ସେମିତି ଦାଦା କୁଣ୍ଢେଇ ପକେଇବା ଯେମିତି ସେତେବେଳେ ଥିଲା ମୋ ସ୍ତ୍ରୀ ଅଧର୍ମ ପତ୍ନୀ ଯାହା ହାତ ଧରି ଜୀବନ ସାରା ମରିବା ପର୍ଯ୍ୟନ୍ତ ବାଟ ଚାଲିଥାନ୍ତି ଅଧା ବାଟରୁ ଛାଡ଼ି ଚାଲିଗଲେ। ଜୟ ଦାଦା। ନମସ୍କାର ମୋ ପରିଚୟ କ'ଣ ବା କହିବି ଅଶୋକ କୁମାର ଓଝା ଘର ଜଗତସିଂହପୁର ଆଉ କଟକରେ ରହଣି ଆଉ ଭାଇନା ବହୁତ ସିନେମା କରିଛନ୍ତି ଗୋଟେ କଳାକାର ଆପଣ ସେଇ ପରିଚୟଟା ଦେଲେନି କେବଳ ଜାଗା ନାଁ କହିଦେଲେ କିନ୍ତୁ ଆପଣ ଗୋଟେ କଳାକାର ବୋଲି ପରିଚୟ ଦେଲେନି କାହିଁକି? ନାଇଁ କଳାକାର ନ କହିବାର କାରଣ ଅଛି କାରଣ ମୁଁ କଳାକୁ ପେଶା କରିକି ବଞ୍ଚିବା ପାଇଁ ଦିନେ ନିଷ୍ପତ୍ତି ନେଇଥିଲି କିନ୍ତୁ ସେ ନିଷ୍ପତ୍ତିରୁ ବର୍ତ୍ତମାନ ବିରତି କାହିଁକିର ଉତ୍ତର ଆପଣମାନେ ଜାଣିଛନ୍ତି ଦର୍ଶକ ଜାଣିଛନ୍ତି ମୁଁ ବି ଜାଣିଛି କହିବା ଦରକାର ନାହିଁ। କାହିଁକି କୁହନ୍ତୁ କାହିଁକି ବିରତି ନେଲେ ଆପଣ ତ ତାକୁ ନିଶା କରିକି ଆସିଥିଲେ କାହିଁକି ବିରତି ନେଲେ? ନା ପିଲାବେଳର ଇଚ୍ଛା ଥିଲା ଯେତେବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି କଲେଜରେ ପାଠ ପଢ଼ୁଥିଲି ସେତେବେଳେ ଇଚ୍ଛା ଥିଲା ମୁଁ ଗୋଟେ କଳାକାର ହେବି କିଏ ତ ଇଞ୍ଜିନିୟର ହେଉଛି କିଏ ଡାକ୍ତର ହେଉଛି କିଏ ବଡ଼ ବଡ଼ ପଦବୀରେ ଅଧିଷ୍ଠିତ ହେଉଛନ୍ତି କିନ୍ତୁ ମୁଁ ଗୋଟେ କଳାକାର ହେବି କଳା ମୋ ପାଖରେ ଥିଲା ବୋଲି ମୋ ଗାଁ ଲୋକ ମୋ ସାଥୀ ମୋର ଯିଏ ସବୁ ହିତାକାଂକ୍ଷୀ କୁହନ୍ତି ନାଇଁ ତୁ ଯେଉଁ ଡ୍ରାମା ଫ୍ରାମା କରୁଛୁ ସ୍କୁଲ ଫୁଲରେ ତୁ ଗୋଟେ ଭଲ କଳାକାରଟେ ହବୁ ସେ ପଛରେ ତୁ ଟିକେ ଲାଗ ତ ମୋ ମୁଣ୍ଡରେ ସେ ଯେଉଁ ଇଏଟା ଇଚ୍ଛାଟା ପୁରେଇ ଦେଲେ ମୁଁ ତାକୁ ବେଶ କରିକି ଆମେ ଏଇ କଥାକୁ ପରେ ଯିବା ଆଜ୍ଞା ପ୍ରଥମ କହିବା ଆପଣ ଯୋଉ ଡ୍ରାମା ଯୋଉ କରୁଥିଲେ ଯେତେବେଳେ ଆପଣ ଜାଣିଲେ ଯେ ମୋ ପାଖରେ କଳା ଅଛି ବୋଲି ଏଇଟା କୋଉ ବୟସ ଥିଲା? ଏଇଟା ହବ ବୋଧେ ମୋର 9th 90 ଆଉ ନବମ ଶ୍ରେଣୀ ପଢୁଥିଲେ ସେଇ ସମୟରୁ ଜାଣିଲେ ଯେ କଳା ଅଛି ବୋଲି ଆପଣ ଡ୍ରାମା କରୁଥିଲେ ସ୍କୁଲରେ? ହଁ ସ୍କୁଲରେ ଡ୍ରାମା କରୁଥିଲି ଆମ ଗାଁରେ କରୁଥିଲି ଅନ୍ୟ ଗାଁ ଲୋକମାନେ ଡାକନ୍ତି ସେମିତି ଆମ ଖଣ୍ଡମଣ୍ଡଳରେ ଆମ ସର୍କଲ ଭିତରେ ବା ମୁଁ ଯେତିକି ଗୋଟେ ଯାଇପାରେ ସାଇକେଲ ଧରିକି ମୁଁ ଯାଇକି ସମସ୍ତଙ୍କ ଗାଁରେ ରିହର୍ସାଲ କରେ ଏବଂ ଡ୍ରାମା କରେ ଖୁସି ଲାଗେ କିନ୍ତୁ ଘରେ ବହୁତ ଅଶାନ୍ତି ହୁଅନ୍ତି ଘରେ ବାପା ବୋଉ ଯେଉଁମାନେ ଅଭିଭାବକ ରହିଲେ ବିଗିଡ଼ନ୍ତି କରନ୍ତି ନାଟୁଆ ହେଇଯିବ ଯାତ୍ରାରେ ଯାଉଛି ଏସେ କରୁଛି ପାଠ ପଢ଼ୁନି କିନ୍ତୁ ମୋତେ କାହିଁକି ସେଥିରେ ଗୋଟେ ଐଶ୍ୱରିକ ଶାନ୍ତି ମିଳେ। ରୂପେଲି ପରଦାର ସହର କୁହାଯାଉଥିବା କଟକ ସହର ଏଠିକି କେବେ ଆସିଲେ? ମୁଁ ଏଠିକି ଆସିଲି ନାଇଁ ମୁଁ ଏଠି ଥିଲି ବାପା ଏଠି ଆମର କାମ କରୁଥିଲେ ଜଣେ କାର୍ପେଣ୍ଟର ବାପା ଆମର ମୁଁ ଏଠି ଥିଲି
ଗାଁରୁ ଆସିଲି ଏଠିକି, ଏଠି ପାଠ ପଢ଼ିଲି, ଏଠି ସେ ଯେଉଁ ସିନେମା ଡ୍ରାମା ଅନ୍ନପୂର୍ଣ୍ଣା ଥିଏଟର ଯିବା, ଡ୍ରାମା ଦେଖିବା, ସିନେମା ଦେଖିବା, ଆ ଭିତରେ ବାବା ଅତିଷ୍ଠ ହେଇକି ପୁଣି ମୋତେ ଗାଁକୁ ପଠାଇଦେଲେ। ଆଜ୍ଞା ଗାଁରେ ଯାଇକି ମୁଁ ପାଠ ପଢ଼ିଲି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ତ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ଭିତରେ ମୋର ଗୋଟେ ଗୁରୁତର ସଡ଼କ ଦୁର୍ଘଟଣା ହେଲା। ତାପରେ ମୁଁ ଏଠିକି ଆସିଲି 2003 ମସିହାରେ। 2003 ମସିହାରେ ଆସିକି ଚାକିରି ଫାକିରି ପାଇଁ ଲାଗିଲି, ବୁଝାବୁଝି କଲି, ଇଆଡ଼େ କଲି, ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେଲି। କିନ୍ତୁ ସବୁଠି ଟିକେ ମୋଟା ଅଙ୍କର ଅର୍ଥ ରାଶି ଯେହେତୁ ଦରକାର ପଡ଼ିଲା, ସୋ ମୋ ବାପା ସେତକ ଦେବା ପାଇଁ ଅକ୍ଷମ। ମୁଁ ବି କେଉଁଠି ଯୋଗାଡ଼ କରିବା ପାଇଁ ସେତିକି ପାରିଲେନି। ପାରିଲି ନାହିଁ। ତ ମୁଁ କହିଲି ହଉ, ବାପାଙ୍କର ଗୋଟେ ସରି ତ ସିନେମା ଲାଇନକୁ କେମିତି ପଶିଲେ? ସିନେମା ଲାଇନକୁ ନୁହଁ, ମୁଁ ପ୍ରଥମେ ଆସିକି ସେତେବେଳେ ଆଲବମର ଯୁଗ। 2003, 4, 5, 6, 7 ଆଲବମର ଯୁଗ। ସେଟା ମୁଁ ସିରିଏଲ କରିବି ବୋଲି ନିଷ୍ପତ୍ତି ନେଲି। ଆଲବମ୍ ବି କରିଛି, ଆଲବମ୍ ଘରେ 200 ଖଣ୍ଡେ ଆଲବମ୍ କରିଛି। କେଉଁଥିରେ ମଣ୍ଟାଜ କରିଛି, କେଉଁଥିରେ ଲିଡ୍ କରିଛି, କିନ୍ତୁ ଗୋଡ଼େଇ ଗାଡ଼େଇ ଯାହାକୁ ଯେମିତି କୁହାବଲା କରି ଧରିକି। ମେନ୍ କଥା ହେଉଛି ମୋତେ କେହି ଏ ଲାଇନରେ ଯିବା ପାଇଁ ପ୍ରୋତ୍ସାହନ ବା ମୋ ବ୍ୟାକ୍ ସପୋର୍ଟ ଯେଉଁ ସେଇଟା ନଥିଲା। ମୁଁ ମୋ ନିଜ ସିଂହରେ ମାଟି ତାଡ଼ି ମୋ ନିଜ ବୁଦ୍ଧି ବିଦ୍ୟା ବଳ ପ୍ରୟୋଗ କରି ଆକୁ ଦେଖା କର, ତାକୁ ଦେଖା କର, ଆକୁ କହ, ତାକୁ କହ, ନେହୁରା କାକୁତି ମିନତି ହେଇଛି। ତଥାପି ମୁଁ ଯାହା କତିକି ଯାଇଛି ତା ଦେହରେ କିଛି ଖଳ ଲୋକ ବି ଥିଲେ, କିଛି ଭଲ ଲୋକ ବି ଥିଲେ। ସେଇ ଭଲ ଲୋକଙ୍କ ବାଟରେ ମୁଁ ଯାଇ କିଛି ବାଟ ଆସିଲି। ଆଉ ଗୋଟେ କଳାକାରର ପରିଚୟ ସୃଷ୍ଟି କରିପାରିଛି ଓଡ଼ିଶା ମାଟିରେ, ତାଠୁ ଖୁସିର କଥା ମୋ ପାଇଁ କିଛି ହୋଇନପାରେ। ସିନେମାରେ ଅଭିନୟ ମଧ୍ୟ ଆପଣ କରିଛନ୍ତି। ହଁ, ସିନେମା ଯେତେବେଳେ ମୁଁ ପ୍ରଥମ ମୋର ସିରିଏଲ କଲି ବିକ୍ରମ ବେତାଳ, ସେ ମୋର ଯିଏ ତା ଦେହରେ ଡାଇରେକ୍ଟର ଥିଲେ ବବି ଇସଲାମ, ସିଏ ହେଉଛନ୍ତି ମୋର ପ୍ରଥମ ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିରେ ଗୋଟେ କୋଶ୍ଚିନ୍ ହେଇଥିଲା, ସବୁଠୁ ବେଶୀ ଏପିସୋଡ଼ରେ ଅଭିନୟ କରିଥିବା ଆର୍ଟିଷ୍ଟର ନାଁ କ'ଣ? ସିଏ ହେଉଛି ମୁଁ। ଛୋଟ ବଡ଼ ଯାହା ହେଲେ ବି ମୁଁ କରିଦିଏ, ମୋତେ କୁହନ୍ତି କରିଦିଏ। ଆଉ ବିକ୍ରମ ବେତାଳ, ତାପରେ ହରିଶ ସାର୍ଙ୍କ କତିକି ଗଲି। ହରିଶ ମହାନ୍ତି କଥା କହୁଥିଲେ ସରିବନି, କହୁଥିଲେ ସରିବନି, ତାଙ୍କ ଚାଲିଥିଲା। ସେଥିରେ ମୁଁ ଦୌଡ଼ି କିଛି ଦିନ ପରେ ସେ ମୋତେ ସେ ଦେଲେ, ତା ଦେହରେ ଗୋଟେ ମେଲ୍ ୱାର୍ଡ଼ ବୟ ଦେଇଥିଲେ। ତା ଦେହରେ ମୁଁ କରିଥିଲି 19ଟା ଏପିସୋଡ଼ କରିଥିଲି। କ'ଣ ପ୍ରଥମ ଫିଲ୍ମ ମୋର କ୍ରିମିନାଲରେ ଅରିନ୍ଦମଙ୍କର 4ଟା ସାଙ୍ଗ ଦରକାର, ସେ ଗ୍ୟାରେଜରେ କାମ କରୁଥିବା ପିଲା। ତ ମୋତେ ସେଇଠୁ ଚୟନ କରାହେଲା, ମୋତେ କୁହାହେଲା, ମୁଁ ସେ ଯାଇ ମିଟ୍ କଲି ଦିଲ୍ଲୀପ ପଣ୍ଡା, ଦିଲ୍ଲୀପ ପଣ୍ଡା ସିଏ ଥିଲେ। ମୋତେ କୁହାହେଲା, ମୁଁ ଯାଇ ପରିଚିତ ହେଲି। ତେଣୁ କହିଲି ମୋତେ ଗୋଟେ ଅଭିନୟ କରିବାକୁ ଦିଆଯାଉ ସୁଯୋଗ। ସେଠି ମୋତେ ଗୋଟେ କହିଲେ ଏଇ ଗ୍ୟାରେଜ ପିଲା କରିବ। ସେଠୁ ମୋତେ ଅଡ଼ିସନ୍ କଲେ। ମୁଁ କହିଲେ ତୁମେ ଗୋଟେ ଖନା ହିସାବରେ କୁହ। କହିଲି, ଇଏ କଲେ। ସେଠି କହିଲେ ହଁ ହଉଛି, ତୁମେ କାଲି ଆସ, ପରଦିନ ଆସ। ଏମିତି ଗଲି। ସେତେବେଳେ ସୁଟିଂ ଆରମ୍ଭ ହେଇନଥାଏ। ତ ମୁଁ ଭାବିଲି ଯେ ମୋତେ ଚରିତ୍ର ବୋଧେ ଦେବେ ନାହିଁ। ସେଥିରେ ଜ୍ୟୋତି ତ୍ରିପାଠୀ ଥାନ୍ତି, ଜ୍ୟୋତି ଭାଇ, ଆଉ ସଲିଲ ମିତ୍ର ଥାନ୍ତି, ମରିଗଲେଣି। ସେ ମୋର ଗୋଟେ ଭାରି ଭଲ ପାଉଥିବା ମଣିଷଟିଏ, ମୋତେ ବହୁତ ଜାଗାରେ ସାହାଯ୍ୟ କରିଥିବା ମଣିଷଟିଏ। ଆଉ ପ୍ରଡ୍ୟୁସରଙ୍କ ଭଣଜା ମୁନା ଭାଇ, ଯିଏ ରଞ୍ଜନ ବିଶ୍ୱାଳ ଥିଲେ, ବର୍ତ୍ତମାନ ଯିଏ କର୍ପୋରେଟର ଥିଲେ, ସେ ରଞ୍ଜନ ବିଶ୍ୱାଳ। ଆଉ ମୁଁ ସେଇଠୁ ସଲିଲ ତାଙ୍କୁ ଯାଇ କହିଲି, ମୁଁ କହିଲି ଦାଦା, ସଂଗ୍ରାମ ଭାଇଙ୍କର ସେ ସାଙ୍ଗ, ମୁଁ କହିଲି ଏମିତି କଥା, ମୁଁ ଆସିଥିଲି କରିବା ପାଇଁ। ଆଉ ମୋତେ କାହିଁ କିଛି ଗୋଟେ ସେମିତି ସିଓର ସର୍ଟ କଥା କୁହାଯାଉନାହିଁ। ସେଠି କହିଲେ କେଉଁଠି ତମ ଘର? ମୁଁ ଝାଞ୍ଜିମଳା ରହୁଛି। ନା ସଂଗ୍ରାମ ଘର? କହିଲେ ହଁ, ସେ ତ ମୋ ଗୁରୁ। ମୋତେ ନା ହଉ ମୁଁ ଦିଲ୍ଲୀପକୁ କହିଦେବି। ସିଏ ବି ଦିଲ୍ଲୀପ ପଣ୍ଡାଙ୍କୁ କହିଲେ ଏବଂ ମୋତେ ସେଥିରେ ସୁଯୋଗ ଦିଆଗଲା। 20-25 ଦିନର ସୁଟିଂ। ଆଉ ପ୍ରଥମ ମୋର ସେଠି ମୂଳଦୁଆ ସ୍ଥାପନ ହେଲା, ଭିତ୍ତିପ୍ରସ୍ତର ପଡ଼ିଲା, ମୁଁ ପାଦ ଥାପିଲି। କେତେ ସିନେମାରେ ଆପଣ କରିସାରିଛନ୍ତି ପ୍ରାୟତଃ? ମୁଁ 23ଟା ସିନେମାରେ ଅଭିନୟ କରିଛି, ଛୋଟ ବଡ଼ ହେଇକି 23ଟା ସିନେମାରେ ଅଭିନୟ କରିଛି। କୋଉ କୋଉ ହିରୋଙ୍କ ସାଙ୍ଗରେ କରିଛନ୍ତି ଆପଣ? ମୁଁ ପ୍ରାୟ ସମସ୍ତଙ୍କ ସାଙ୍ଗରେ କରିଛି। ନା ନିଅନ୍ତୁ। ସିଦ୍ଧାନ୍ତ ମହାପାତ୍ର, ମୁନା ଭାଇଙ୍କ ସାଙ୍ଗରେ କରିଛି, ତମର ଅରିନ୍ଦମଙ୍କ ସାଙ୍ଗରେ କରିଛି, ବାବୁସାନଙ୍କ ସାଙ୍ଗରେ କରିଛି, ଅନେକ ଯେଉଁ ସବ୍ୟସାଚୀଙ୍କ ସାଙ୍ଗରେ କରିଛି। ଯେତେ ଆମର ହିରୋ ଅଛନ୍ତି, ତମର ସେ ଯେଉଁ ବାରିକ ସମ ବାରିକ ଯେଉଁ ହିରୋ, ତାଙ୍କ ସାଙ୍ଗରେ କରିଛି।
ବଡ଼ ବଡ଼ ଡାଇରେକ୍ଟର ସାଙ୍ଗରେ ବି କାମ କରିଛି। ତାପରେ ଅନେକ ଗୁଡ଼ାଏ ଯେଉଁ କମିଶନ ପ୍ରୋଗ୍ରାମ ତା ଦେହରେ ବି କରିଛି, ଯେଉଁ ଦୂରଦର୍ଶନର ପ୍ରୋଗ୍ରାମ ସେତେବେଳେ। ଆପଣ ଯେତେବେଳେ ସିନେମା କରୁଥିଲେ କଣ କେମିତି କଣ ପ୍ରାପ୍ୟ ମିଳୁଥିଲା? ସିନେମା ପ୍ରାପ୍ୟତା ମିଳୁଥିଲା, ସମସ୍ତେ ପାଉଥିଲେ, କିନ୍ତୁ ମୁଁ ମୋ ପରିଶ୍ରମ ହିସାବରେ କେଉଁଠି ପ୍ରାପ୍ୟ ପାଇନାହିଁ। ଦେଇଛନ୍ତି, ଅଳ୍ପ ବହୁତ ଦେଇଛନ୍ତି, ତା ଦେହରେ ମୁଁ ଖୁସି ଥିଲି ବିକଜ ମୁଁ ଅଭିନୟ କଲି। ତେଣୁ କେଉଁଠି ମୁଁ ଏତେ ଡିମାଣ୍ଡ କରିକି ବାଦ ବିତଣ୍ଡା ଭିତରେ ପଶି ନଥିଲି। କଷ୍ଟ ଦେଇଛି? ହଁ, କଣ କଷ୍ଟ ଦେଇଛି? କଷ୍ଟ କଷ୍ଟ କଥା କାହିଁ ପଚାରୁଛନ୍ତି ଆଜ୍ଞା? ଅଭିନୟ କରିବି ବୋଲି ଗାଁରୁ ଆପଣଙ୍କ ଲୁହ ଛଳଛଳ ହେଇଯାଉଛି। ଗୋଟେ ଆଶା ନେଇକି ଆସିଥିଲି, ସେଇ ଆଶାକୁ ମାର୍ଗ କରିକି ମୁଁ ବହୁତ ବାଟ ଅତିକ୍ରମ କଲି। ମୁଁ ଯେଉଁ କଳାକାର, ଯେଉଁ ନିର୍ଦ୍ଦେଶକ, ଯେଉଁ ପ୍ରଡ୍ୟୁସରଙ୍କୁ ଯାଏ, ମୋତେ କୁହନ୍ତି ତୁମେ କରିପାରିବ? ମୁଁ କହିବି ଆଜ୍ଞା ଦେଖନ୍ତୁ, ଯଦି ମୁଁ ଆପଣଙ୍କ ଚରିତ୍ରରେ ସେଟ୍ ନେଲି ତାହେଲେ ମୋତେ ରଖିବେ, ନହେଲେ ନାହିଁ ଯାହା ଦେବା କଥା ଦେବେ, ନହେଲେ ନାହିଁ। ତ ମୋତେ ନିଅନ୍ତି, କରିଛି ବହୁତ ଦୁଃଖ କଷ୍ଟ, ବହୁତ କଥା। ତାପରେ ସେମିତି ମନ ବୁଝିଲା ଭଳି ନିଶ୍ଚିତ ଚରିତ୍ରଟେ ବହୁତ କଷ୍ଟ ହେଇଛି ପାଇନାହିଁ। ସିନେମାରେ, ଆପଣ କାନ୍ଦୁଛନ୍ତି। ହଁ ନାଇଁ, ମନ ବୁଝିଲା ଭଳି ଚରିତ୍ରଟେ କେହି ମୋତେ ଦେଲେ ନାହିଁ। କଳା ମୋ ପାଖରେ କଣ ଥିଲା, ମୁଁ ସେଟା ଦର୍ଶକ ସମାଜକୁ ଦେଇପାରିଲି ନାହିଁ। ତାପରେ ଯେତେବେଳେ ମନ ଭାଙ୍ଗିଲା, ଆର୍ଥିକ ଅଭାବ ବଢ଼ିଲା, ରିକ୍ୱାରମେଣ୍ଟ ଅଧିକା ହେଲା, ଯାତ୍ରା ପାର୍ଟିରେ ମୋତେ ନେବା ପାଇଁ ବି କିଛି ବନ୍ଧୁ ଆସିଥିଲେ। ଆମର ବିଶ୍ୱ ଦରବାର, ଶିବାନୀ ଗଣନାଟ୍ୟ, ଏମିତି ଦୁଇ ତିନିଟା ପାର୍ଟିଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲା। ତାପରେ ସେ ଯାହା ପଇସା ମୋତେ କହିଥିଲେ, ସେତେବେଳେ ମୁଁ କହୁଛି 2013-14 ମସିହା, ତ ମୁଁ ରାଜି ହେଇଥିଲି ଯିବା ପାଇଁ, କିନ୍ତୁ ଘରେ ମନା କଲେ। ଏଇ ସିରିଏଲ୍ କରୁଛୁ ଯେ ଘରେ ସମୟ ଦେଇପାରୁନୁ, କିଛି ନାହିଁ, ସିଆଡ଼େ ଯିବୁ ଗୋଟେ ବନ୍ଦୀ ଜୀବନ, ଯାଆନା। ଗଲି ନାହିଁ। ତଥାପି ମୋତେ ଡାକିଛନ୍ତି। ପଇସା କଥା ପର କଥା, ମୁଁ ମୋ କଳା ଦେଖି ସାରିଲା ପରେ ମୋତେ ବଢ଼େଇଥାନ୍ତେ କି କମେଇଥାନ୍ତେ କି ମନା କରିଦେଇଥାନ୍ତେ, ସେ ଅଲଗା କଥା, କିନ୍ତୁ ସେ ବି ଗୋଟେ ମନର କଥା ମନ ଭିତରେ ରହିଗଲା। ଅନେକ ମୋର ସାଙ୍ଗସାଥି, ଏବେ ଗୋଟେ ବିଶ୍ୱଦୀପ ବୋଲି ମୋ ସାଙ୍ଗରେ ନଣନ୍ଦ ପୁଟୁଳି ସିରିଏଲ୍ କରୁଥିଲେ, ଭାରି ଭଲ ପିଲା, ବହୁତ ମୋତେ ସମ୍ମାନ ଦିଏ। ସେ ପଳେଇଛନ୍ତି ଯେଉଁ ବର୍ତ୍ତମାନ ନୂଆ ପାର୍ଟି କରିଛନ୍ତି, ଯେଉଁ ପିୟୁଷ ଯେଉଁ ପାର୍ଟିରେ ଅଛି, ସେଟା ଏମିତି ଗୋଟେ କ'ଣ, ଏବେ ଯାଇଥିଲା, ମୋତେ କହିଲା ଭାଇ ମୁଁ ଆର ବର୍ଷକୁ ଦେଖିବି, ଆପଣଙ୍କ କଥା କହିବି। ସେ ପିୟୁଷ ବି ଯେତେବେଳେ ମୁଁ ଅନ୍ନପୂର୍ଣ୍ଣା ଡ୍ରାମା କରୁଥିଲି, ପିୟୁଷ ସେତେବେଳେ ବି ଆସିକି ଡ୍ରାମା କରୁଥିଲି। ଆମ ପଛରେ ସିଏ ଆସିଲେ, ଆମକୁ ପଚାରନ୍ତି ଅଶୋକ ଭାଇ ସିନ୍ଟା କେମିତି ହବ, ମୋ ଡର ଲାଗୁଛି। ହରିଶ ଭାଇ ଥାନ୍ତି, ତମର ଉମେଶ ଭାଇ ଥାନ୍ତି, ତନିଆ ଭାଇ, ସେ ଡାଇରେକ୍ସନ ଦିଅନ୍ତି। ଉମେଶ ଭାଇ ତାଙ୍କ ଗୁରୁ, ଚନ୍ଦନର ଯେଉଁ ପିୟୁଷର ଗୁରୁ, ସିଏ ଡ୍ରାମା ତାକୁ। ତାପରେ ମୋତେ ସେତେବେଳେ ପିୟୁଷ ମୋତେ କହିଛି ଭାଇ ମୁଁ କଳିଙ୍ଗରେ ଅଛି, ପଳେଇ ଆସ ରହିବା। ଯାଇପାରିନି, କିନ୍ତୁ ମୁଁ ଭାବୁଛି ଏ ଯେଉଁ ଲାଇନ, ଆମର ଯେଉଁ ସିରିଏଲ ସିନେମା ଲାଇନକୁ ମୁଁ ଟିକେ ଅଣଦେଖା କରିକି ସେପଟକୁ ପଳେଇଥାନ୍ତି, ହୁଏତ ଆଜି ମୁଁ ଗୋଟେ ଯାତ୍ରା ଦୁନିଆର ଗୋଟେ ନାଁ କରା କଳାକାରଟେ ହେଇପାରିଥାନ୍ତି। ମୋ ପାଖରେ ଯେତିକି କଳା ଥିଲା, ଯେତିକି ଠାକୁରଙ୍କର ଆଶୀର୍ବାଦ ଥିଲା କଳାକୁ ନେଇ। ଯୋଉ କଷ୍ଟଟା ଆପଣଙ୍କୁ ମିଳିଛି, ଆଉ ଯୋଉ କଷ୍ଟ ପାଇଁ ଆଜି ଆପଣଙ୍କ ଆଖିରେ ଲୁହ ଗଡ଼ିଲା, ସେ କଷ୍ଟଟା କେବେ କାହା ଆଗରେ କହିଛନ୍ତି ଆପଣ, ସିନେମା ନାୟକ ଲୋକ? ନା, ସିନେମା ଲାଇନର ଲୋକ ଯେଉଁମାନେ ଅତି ଆତ୍ମୀୟ, ଯେଉଁମାନେ ଅତି ନିଜର, ଯେଉଁମାନଙ୍କୁ ମୁଁ ଭକ୍ତି କରେ, ସମ୍ମାନ ଦିଏ, ସେମାନଙ୍କୁ ବେଳେବେଳେ କଥା ଛଳରେ କୁହେ। ତଥାପି ସେମାନେ କୁହନ୍ତି ଯାହା ହଉ ତୁ କଳାକାରଟେ ତ ହେଇଛୁ, ଆଉ କ'ଣ। ସାହାଯ୍ୟ ମିଳିଛି? ସାହାଯ୍ୟ କୋଉ ବାବଦରେ କହୁଛନ୍ତି? ସିନେମାର ଅଭିନୟ ପାଇଁ ହଉ, ଆର୍ଥିକ ସହାୟତା ହଉ, କିମ୍ବା ଅସୁବିଧା ସମୟରେ ଛିଡ଼ା ହେବା ହଉ।
ନା ସେମିତି ସାହାଯ୍ୟ ମତେ କେହି କେବେ କରିନାହାନ୍ତି। ମୁଁ ବି କାହାର କତିକି ସାହାଯ୍ୟର ହାତ ନେଇକି ଯାଇନି। ମୁଁ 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 ମୋ ପରିଶ୍ରମ ଉପରେ ବହୁତ ବିଶ୍ୱାସ କରେ। ମୁଁ ଜାଣିଛି ପରିଶ୍ରମର ପାରିଶ୍ରମିକ କେହି କେବେ କୁଆଡେ ଯାଏ ନେଇନାହାନ୍ତି। ସେ ଯେମିତି ହେଲେ ଆସିବ, ଆଜି ଆସିନି କାଲି ଆସିବ। ମୁଁ ଏମିତି ଅନେକ ସିନେମା ସିରିଏଲ ଅଭିନୟ କରିଛି। ମୁଁ ପଇସା ପାଇପାରେ ନାହିଁ, ମୁଁ ଖାଲି ବେଳେବେଳେ ଫୋନ ଟିକେ କରେ ଭାଇ ମୁଁ ପରିଶ୍ରମ କରିଥିଲି ଆପଣଙ୍କ ଲାଭଜନକ ବ୍ୟବସାୟରେ। ତାଙ୍କର ତ ସେମାନେ ସେଇଟା ଲାଭଜନକ ବ୍ୟବସାୟ ନା ପ୍ରଡ୍ୟୁସର ମାନଙ୍କର ଆଉ କଳାକାରଙ୍କର କଣ ହଉଛି କଣ ନାହିଁ ତାଙ୍କର ସେଥିରେ କିଛି ମ୍ୟାଟର ନାହିଁ। ତାଙ୍କର ଏପିସୋଡ କେମିତି କମ ପଇସା ଖର୍ଚ୍ଚ ହବ ଅଧିକା ପଇସା ତାଙ୍କର ଲାଭ ହବ। ତଥାପି କିଛି ପ୍ରଡ୍ୟୁସର ମୋ ଦୁଃଖ ଶୁଣି ବା ତାଙ୍କ ଚିନ୍ତା କରି ଗଭୀର ଚିନ୍ତା କରି ମତେ ପଇସା ପତ୍ର ବି ପଠେଇଛନ୍ତି। ଦେଇ ଦିଅନ୍ତି କିଛି ଅନେକ ପଇସା ପାଇନାହିଁ, ଦୁଃଖ ନାହିଁ। ଅନୁଭବଙ୍କ ସାଙ୍ଗରେ କେତୋଟି ସିନେମା କରିଛନ୍ତି? ଅନୁଭବ ସମୟରେ ଦୁଇ ତିନିଟି ସିନେମା କରିଛି। ପ୍ରଥମ ସିନେମା ଅନୁଭବ ସାଙ୍ଗରେ ସିରିଏଲ କରୁଥାଏ କୋଉଟା ଆମର ଇ ଟିଭିର ଅପା। ଅପା ସିରିଏଲ ମତେ ବହୁତ ମାଇଲେଜ ଦେଇଥିଲା। ଗୋଟେ ମଦୁଆ ଚରିତ୍ର ତା ଦେହରେ କରୁଥିଲି। ତା ଦେହରେ ଗୋଟେ ଘୋଷା ପଦ ଥିଲା ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବାୟ ନମଃ। ତ ସେ ଲାଇନ୍ସ ଟା ମତେ ଏତେ ସୁଟ କରିଯାଇଥିଲା ଏବଂ ସେ ଲାଇନ୍ସ ଟା ସାରା ଓଡିଶାରେ ଏମିତି ଚର୍ଚ୍ଚିତ ହେଇଥିଲା। ଗୋଟେ ମଦୁଆ ମୁଁ ନିଜେ ଦେଖିଛି ଟିଭି ଗାଁ ଗହଳି ଚାଲିଥିବ ସେ ସମୟରେ ସବୁ ଖୁଟ ଖାଟ ବନ୍ଦ କରିଦବା ପାଇଁ ଲୋକମାନେ କୁହନ୍ତି ରୁହ ରୁହ ସେ ମଧୁଆ ହଉଛି ବେ ଭଲ କରିବ। ଏତେ ବଡ ବଡ ଲୋକଙ୍କ ସାଙ୍ଗରେ କାମ କରିଛନ୍ତି ସେମାନେ ଏବେ ଆପଣଙ୍କୁ ଦେଖିଲେ ଚିହ୍ନନ୍ତି ଯେମିତିକା ଅନୁଭବ ମହାନ୍ତି ହେଇଗଲେ କି ବାବୁସାନ ହେଇଗଲେ କି ଅରିନ୍ଦମ ହେଇଗଲେ ସେମାନେ ଚିହ୍ନନ୍ତି। ସେମାନେ ଏବେ ତ ବହୁତ ବଡ ବଡ ଉପରେ ବସିଛନ୍ତି। ଚିହ୍ନିବେନି କେମିତି କହିଲେ? ମୁଁ ତାଙ୍କ ସାଙ୍ଗରେ ଅଭିନୟ କରିଛି ଚିହ୍ନନ୍ତି କିନ୍ତୁ ସେ ଆତ୍ମୀୟତା ସେ ଯୋଉ ସ୍ନେହ ସେ ଯୋଉ ପ୍ରେମ ସେଟା କୁଆଡେ ଦୂରେଇ ଗଲାଣି। ଏହା ପ୍ରକୃତ ସତ। ସେ ଯୋଉ ଭଲ ପାଇବା ଥିଲା ସେ ଯୋଉ ସେତେବେଳର କଥା ଦାଦା କହିକି ଅନୁଭବ ନିଜେ ଦାଦା କେତନ ଫାପୁନ ସିଏ ବି ଷ୍ଟ୍ରଗଲ କରୁଥିଲା ସମୟରେ ମୁଁ ବି ଷ୍ଟ୍ରଗଲ କରୁଥାଏ। କିଏ? ସେ ଫାପୁନ ଯିଏ ଅନୁଭବ ମହାନ୍ତି ମୁଁ ଯାଉଥିଲି ସିଏ ଯେତେବେଳେ ଜେପିଆଇ କତିକି ଯାଏ ଆଲବମ କରିବା ପାଇଁ ମୁଁ ବି ସେତେବେଳେ ସାଇକେଲ ନେଇ ଯାଉଥିଲି ଜେପିଆଇ କତିକି ଏଇ ଷ୍ଟାଡିୟମ ପାଖରେ ବା ନଈ ପଠାରେ ଏମିତି 8-10ଟା ୟୁନିଟ ଅନୁଭବ ଥାଏ। ମହାନ୍ତି ସାଇକେଲ ନେଇକି ଯାଉଥିଲେ? ହଁ ମୁଁ ନିଜେ ଦେଖିଛି ନାଲିଆ ସାଇକେଲ ଗୋଟେ କାର? ଅନୁଭବ ମହାନ୍ତି ତାଙ୍କର ଘରୁ ଆସନ୍ତି ତାଙ୍କ ଘର ନନ୍ଦୀ ସାହି। ମୁଁ ଦିନେ ଅନୁଭବ ମହାନ୍ତିଙ୍କ ଘର ଦେଖିବି ବୋଲି ବି ତାଙ୍କ ନନ୍ଦୀ ସାହି ଯାଇଥିଲି। ମୁଁ ଦେଖିଛି ଅନୁଭବ ମହାନ୍ତି ସାଇକେଲ ଚଲେଇକିରି ଷ୍ଟାଡିୟମ କୁ ଆସିବା ଅଭିନୟ କରିବା ଏଠି ଆଲବମ କରିବା ମୁଁ ଦେଖିଛି ଜେପିଆଇ ଡାଇରେକ୍ସନରେ ଏଇ ଗଡଗଡିଆ ମନ୍ଦିରରେ ଏଇ ନଈ ପଠାରେ। ତ ସେ ଅନୁଭବ ମହାନ୍ତି ଏ ଅନୁଭବ ମହାନ୍ତି ଭିତରେ ଫରକ କଣ? ସମୟ ସମୟ କେତେବେଳେ କାହାକୁ ନେଇ କୋଉଠି ପହଞ୍ଚେଇବ ସେଇଟା ତୁମେ ଜାଣିନ କି ମୁଁ ଜାଣିନି କି ଅନ୍ୟ କେହି ଜାଣିନାହାନ୍ତି କେବଳ ଭଗବାନ। ଭଗବାନ କାହାକୁ କେତେବେଳେ ନେଇ କୋଉଠି ଥୋଇବେ କୋଉଠି କୋଉ ପଦବୀରେ ନିୟୋଜିତ କରିବେ କେହି ଜାଣିନାହାନ୍ତି। ଅରିନ୍ଦମଙ୍କୁ କେମିତି ଦେଖିଛନ୍ତି ଆପଣ? ଅରିନ୍ଦମ ଭଲ ପିଲା ମୁଁ ଦେଖିଛି ଭଲ କଥାବାର୍ତ୍ତା କରନ୍ତି ସିଏ ବି ସେମିତି ଦାଦା ବୋଲି ଡାକନ୍ତି ସେତେବେଳେ। ତାଙ୍କ ଷ୍ଟ୍ରଗଲିଂ କେମିତି ଥିଲା? ତାଙ୍କ ଷ୍ଟ୍ରଗଲିଂ ମୁଁ ତ ଏତେ ଜାଣିନି ମୁଁ ଯେତେବେଳେ ଆସିଲି କ୍ରିମିନାଲ ତାଙ୍କର ଫାଷ୍ଟ ଫିଲ୍ମ ମୋର ବି ଫାଷ୍ଟ ଫିଲ୍ମ। ସେ ଗୋଟେ ବହୁତ ଭଲ ପିଲା ଭଲ କଥାବାର୍ତ୍ତା। ଏବେ କେବେ ଭେଟ ହେଲାଣି? ଏବେ ଏବେ ଆଉ ଭେଟ ହେ ଅନ୍ଥରେ ଭେଟ ହେଇଥିଲେ ଏଇ ଯୋଉ ଇଲେକ୍ସନ ବେଳେ। ଇଲେକ୍ସନ ବେଳେ କହିଥିଲେ ଦାଦା ଆଉ ମୁଁ ଠିଆ ହଉଛି ମୁଁ କହିଲି ହଉ ଭଗବାନ କରନ୍ତୁ ଜିତି ଯାଅ ଏବଂ ନେତା ଅଭିନେତା ହେଇଛ ନେତା ହୁଅ। ତାଙ୍କ ଘର ବି ବାଟରେ ପଡେ ମେରିଆ ବଜାରରେ ଦେଖେ ସବୁବେଳେ ଅନାଏ। ଆଉ ବାବୁସାନ? ବାବୁସାନ ଜଣେ ଆଗ ଧାଡିର ହିରୋ। ତାଙ୍କ ବ୍ଲଡରେ କଳା ତ ତାଙ୍କ ସାଙ୍ଗରେ ଗୋଟିଏ ଫିଲ୍ମ କରିଥିଲି ଜବରଦସ୍ତ ପ୍ରେମିକ। କହିଲେ ଯେ ପିୟୁଷ ତ୍ରିପାଠୀଙ୍କ ସାଙ୍ଗରେ ମଧ୍ୟ ମିଶିଛନ୍ତି ତ ସେ କେମିତିକା? ପିୟୁଷ ତ୍ରିପାଠୀ ବହୁତ ଭଲ ପିଲା ଶୁଣନ୍ତୁ ପିୟୁଷ ତ୍ରିପାଠୀ କଥା କହୁଛନ୍ତି ପିୟୁଷ ତ୍ରିପାଠୀ କି ମୁଁ ଯେତେବେଳେ ଏଇଠିକି ଆସନ୍ତି ମୋ ପାଖକୁ ମୁଁ ସିଏ ଅନ୍ନପୂର୍ଣ୍ଣା ଯିବେ ମୁଁ ତାଙ୍କୁ ନେଇଗଲି ଅନ୍ନପୂର୍ଣ୍ଣାରେ ଟନିଆ ଭାଇ ସାଙ୍ଗରେ ଦେଖା ହେଲା। ସିଏ ଅଭିନୟ କଲେ ତାଙ୍କ ବାପା ଏଇ କଥା ଜାଣିପାରି ଯେ ମୋ ପୁଅକୁ ନେଇ ନାଟରେ ମିଶେଇଛ ବୋଲି ସେ ଥିଲେ କ୍ୟାଣ୍ଟନମେଣ୍ଟରେ ସବ ଇନ୍ସପେକ୍ଟର ନଗେନ ତ୍ରିପାଠୀ। ମତେ ଆସି ଦୁନିଆ କଥା କହିଲେ ମାନେ ସେ ମତେ କାନ୍ଦ ଲାଗିଲା ବି
ମୁଁ କହିଲି ପିୟୁଷଙ୍କ ବାପା ହଁ, କଣ କହିଲେ? କହିଲେ ତମେ ତୁମ ପୁଅଟାକୁ ଯାତ୍ରାରେ ନାଟରେ ତାମସାରେ ଥିଏଟରରେ ମିଶେଇକି ତାକୁ ଛତ୍ରା କରିଦେବ, ତା ଜୀବନଟାକୁ ବରବାଦ କରିଦେବ। ସେତେବେଳକୁ ସିଏ ପୋଲିସ ଚାକିରି ଥାନ୍ତି, ମାନେ କଣ୍ଟ୍ରାକ୍ଚୁଆଲ ପୋଷ୍ଟରେ ଥାନ୍ତି ଏଇଠି ପୋଲିସ ଲାଇନରେ। ମୁଁ ସେଠିକି ବି ଯାଇଛି ତା କତିକି, ଯେତେବେଳେ ସେ ଡ୍ରେସରେ ଥାଇକି ଥାଏ ଯାଇଛି। ତେଣୁ ଦିନେ ପିୟୁଷଙ୍କ ବାପା ଦେଖାହେଲେ ଖାନନଗରରେ, ଗାଡ଼ିରେ ଯାଉଥିଲେ। ମୁଁ କହିଲି ସାର୍ ନମସ୍କାର, ଓହ୍ଲେଇଲେ। ମୁଁ କହିଲି ଆଜ୍ଞା ମତେ କହୁଥିଲେ ପିୟୁଷ ଚନ୍ଦନକୁ ତମେ ନଷ୍ଟ କରିଦେଲ। ଆଜି ଯାତ୍ରା ଦୁନିଆର ନମ୍ବର 1 ଅଭିନେତା ଭିଲିଆନ ହିସାବରେ ସିଏ ଆଜି ସାରା ଓଡ଼ିଶାରେ କଣ ଓଡ଼ିଶା ବାହାରେ ବି ତା ନାଁ ସବୁ ଏମିତି। ଆପଣ ତା ହିଁ ଛାଡ଼ ପ୍ରସ୍ତାବ ଯା, ନେଇକି ଯାଇଥିଲେ ତାଙ୍କୁ? ହଁ ମୁଁ ପିୟୁଷ ମୋର ସାଙ୍ଗରେ ସେ ଅଭିନୟ କରୁଥିଲା ଅନ୍ନପୂର୍ଣ୍ଣା ଥିଏଟରରେ। ମୁଁ ବି ସିଏ ବି, ଦନୁ ମରିଗଲାଣି, କାଳିଆ ବର୍ତ୍ତମାନ ଯାତ୍ରା ପାର୍ଟିରେ, ତନିଆ ଭାଇ ଆମକୁ ସବୁ ତିଆରି କରିଛନ୍ତି। ସିଏ ତନିଆ ଭାଇ ଆମକୁ ତିଆରି କରିଛନ୍ତି। ସେ ଏବେ ପିୟୁଷ ଆସିଥିଲା 4-6 ଦିନ ତଳେ, ଦେଖା ହେଲା, ନମସ୍କାର କଲା। ମୁଁ କହିଲି କଣ ତାର ଟିକେ ଚାଲିଛି ଯୋଉ ଲିଟିଗେସନ, ହଁ। ମୁଁ କହିଲି ଟିକେ ତ ଜଗି ରଖିକି। ପିୟୁଷଙ୍କର କ୍ଷେତ୍ରରେ କିଛି ପରିବର୍ତ୍ତନ ହେଇଛି ନା, ଯିଏ ସେମିତି ଯେମିତି ଥିଲେ ସେମିତି ଅଛନ୍ତି ଆପଣଙ୍କ ପାଇଁ? ନା, ପିୟୁଷ ଯେମିତି ଥିଲା ସେମିତି ଅଛି। ସେମିତି ହସ ହସ କଥା, ସେମିତି ଦାଦା କୁଣ୍ଢେଇ ପକେଇବା ଯେମିତି ସେତେବେଳେ ଥିଲା। ସେତେବେଳେ ପଇସା ପତ୍ର ନଥିଲା, ଅଭିନୟ ଥିଲା, ଅଭିନୟ କରିବା ନିଶା ଥିଲା। ଅବିକା ପଇସା ପତ୍ର ଅଛି ଏବଂ ତାର ଗୋଟେ ନିଜର ସ୍ୱତନ୍ତ୍ରତା ଅଛି, ନିଜର ଗୋଟେ ଇମେଜ ଅଛି ଯାତ୍ରା ଦୁନିଆରେ। ତଥାପି ସିଏ ମୋ ପାଇଁ ଚନ୍ଦନ, ମୁଁ ତାକୁ ଚନ୍ଦନ ଡାକେ। ଚନ୍ଦନ ବହୁତ ଭଲ ପିଲା। ଅଶୋକ ଭାଇ, ୟା ଭିତରେ ବହୁତ ପାରିବାରିକ ଝଡ଼ ଭିତରେ ବି ଆପଣ ଗତି କରିଛନ୍ତି। ନିଶ୍ଚିନ୍ତ। କଣ ହେଇଛି ସେ, କଣ ଥିଲା ସେ? ପାରିବାରିକ ଯନ୍ତ୍ରଣା କହିଲେ ବହୁତ, ଯୋଉଗୁଡ଼ାକି ସହି ହବା କଥା ନୁହଁ ତାକୁ ବି ସହିଛି। ଏଇ ଯାତ୍ରା, ଏଇ ସିନେମା ଦୁନିଆରେ, ସିରିଏଲ ଦୁନିଆରେ ଅଭିନୟ କରୁଥିଲି। ବହୁତ ଝଡ଼ଝଞ୍ଝା ଭିତରେ, ଆର୍ଥିକ ଅନାଟନ ଭିତରେ ଚଳୁଥିଲି। ମୋ ସ୍ତ୍ରୀ ଯିଏକି ମୋତେ ସବୁବେଳେ ବାରଣ କରେ, କାହିଁକି ସେ ଲାଇନରେ ତମେ ଯାଉଛ, ଯେତିକି ଆମ ଆବଶ୍ୟକ ସେତିକି ଆବଶ୍ୟକ ଆମର ପୂରଣ ହଉନାହିଁ, ତମେ ଅଲଗା କ'ଣ ବିଜନେସ୍ କର। ମୋର ଗୋଟେ ବିଜନେସ୍, ଫର୍ଣ୍ଣିଚର ବିଜନେସ୍ ଥିଲା। ବାପା ଆମର ଦୋକାନ ଟିକେ କରିଥିଲେ ବରଗଡ଼ି ଷ୍ଟାଡ଼ିୟମ ପାଖରେ। ସେଠି ବି ମୁଁ ଯାଇକି ସାହାଯ୍ୟ ସହଯୋଗ କରେ ଏବଂ ସମୟ ଶ୍ରମ ଦିଏ। ମୁଁ ଜାଣିଥିଲି, ମୋତେ କହିଲେ ସିଏ ସେଇଟା କର, ଇଏ କର। ମୁଁ କହିଲି ହଉ ଦେଖିବା, ଗୋଟେ କଳାଟେ ମୋତେ ଭଲ ଲାଗେ, ଶାନ୍ତି ମିଳୁଛି। କିନ୍ତୁ ପ୍ରତିବାଦ କରିନାହିଁ, ଖାଲି କହିଛି ତାକୁ କରିବା ସାଙ୍ଗରେ ବି ଆଉ କ'ଣ ଗୋଟେ କର, ପାର୍ଟ ଟାଇମ୍ ବିଜନେସ୍ ଗୋଟେ କର, ଯୋଉଥିରେ କି ଆମ ସଂସାର ପରିବାର ଭଲ ଚାଲିବ। ଭଲରେ ଚାଲିବ। କିନ୍ତୁ ଭଗବାନ ଏମିତି କଲେ, ମୁଁ କଳାକାର ହେଲି। କଳାକାର ଦୁନିଆରୁ ଟିକେ ଦୂରେଇ ଯାଇକି ବିଜନେସ୍ ଟିଏ କଲି। ସେ ବିଜନେସ୍ରେ ବି ମୁଁ ଠିକ୍ ଠାକ୍ ଚାଲିଛି, ମୋର ଯେତିକି ରିକ୍ୱାରମେଣ୍ଟ ଫୁଲଫିଲ୍ ହେଉଛି। କିନ୍ତୁ ମୋତେ କହିଥିବା କଥା, ମୋ ସ୍ତ୍ରୀ, ଧର୍ମପତ୍ନୀ, ଯାହା ହାତ ଧରି ଜୀବନ ସାରା ମରିବା ପର୍ଯ୍ୟନ୍ତ ବାଟ ଚାଲିଥାନ୍ତି, ଅଧା ବାଟରୁ ଛାଡ଼ି ଚାଲିଗଲେ। 2017 ସନ୍ଧ୍ୟା 7ଟା ବେଳେ ସିଏ ମୋତେ ଏକା କରି ଆରପାରିକୁ ଚାଲିଗଲେ। ଗୋଟିଏ ପୁତ୍ର ସନ୍ତାନ ମୋତେ ଦେଇକରି ଯାଇଥିଲେ। ମୋ ପୁଅକୁ ସେତେବେଳେ 4 ବର୍ଷ, 4 ବର୍ଷ, 4.5 ବର୍ଷ ହେଇଥିଲା। ବର୍ତ୍ତମାନ ମୋ ପୁଅକୁ 13 ବର୍ଷ। ଏକାକୀ ଏ ଦୁନିଆରେ ବଞ୍ଚିଛି। କଳାକୁ ଭକ୍ତି କରେ, କଳାକୁ ପୂଜା କରେ, କଳା ମୋ ଜୀବନ। କଣ ହେଇଥିଲା ଭାଉଜଙ୍କର? କ'ଣ ହେଇଥିଲା, ଆଜିକାଲି ତ ଅନେକ ରୋଗ ପରୀକ୍ଷା କରାଗଲା ପରେ ପ୍ଲାଟଲେଟ୍ ସର୍ଟ ବୋଲି ରକ୍ତରେ 4ଟା କଣିକା, ଯୋଉଥିରୁ ଗୋଟେ ନାଁ ଅଛି ପ୍ଲାଟଲେଟ୍। ସେ ପ୍ଲାଟଲେଟ୍ ସର୍ଟ ଥିଲା ଏବଂ ସେଟା ବ୍ଲଡ କ୍ୟାନ୍ସରର ଗୋଟାଏ ଦୁଆର। ତାକୁ କହନ୍ତି, ସେ ରୋଗ ନାଁଟା ମୁଁ ମନେ ଅଛି, ଆରିଥ୍ରଏଡ୍ ହାଇପୋପ୍ଲେସିଆ। ଏମିତି ଗୋଟେ ରୋଗ ସିଏ, ଯୋଉଟାକି ପ୍ଲାଟଲେଟ୍ଟାକୁ ଶରୀରରେ ବୃଦ୍ଧି କରାଇବ ନାହିଁ। ଆଉ ପ୍ଲାଟଲେଟ୍ଟା କମିଗଲେ ମଣିଷ ରକ୍ତଟା ପତଳା ହେଇଯାଏ ଏବଂ ସିଏ ମଣିଷର 10ଟା ବାଟ ଦେଇକିରି ବାହାରେ ପତଳା ହେଇଗଲେ। ତଥାପି ମୁଁ ତାକୁ ମୋ ପାରୁପର୍ଯ୍ୟନ୍ତ ଚେଷ୍ଟା କରି ଆପୋଲୋ ପର୍ଯ୍ୟନ୍ତ ନେଇଥିଲି। ହଠାତ୍ କିନି ଭାଉଜଙ୍କ ଚାଲିଯିବା ଆପଣଙ୍କୁ କେତେ ସେଇ ସମୟରେ କଷ୍ଟଦାୟକ ଥିବ ସେ? ସେ କଷ୍ଟ କାହିଁକି, ସେତେବେଳେ ମୋର ଜେଜେମା ସିରିଏଲ ଚାଲିଥାଏ। ଜେଜେମା ହେରାଲ୍ଡ ଏଜେନ୍ସିର
ଭାଇ ବାବୁ ସୂର୍ଯ୍ୟରଥ ତାର ପ୍ରଡ୍ୟୁସର, ଡାଇରେକ୍ଟର ଥିଲେ ମନୁ ରଣା କି ଆଉ ଜଣେ କି ମିଶ୍ର ଲିପୁନ ନା କ'ଣ ତା ନା ସିଏ ଥିଲେ। ମୁଁ ମେଡ଼ିକାଲ ଯାଏ, ସେତେବେଳେ ସିରିଏଲ ବି କରିବାକୁ ପଡ଼େ। ମୁଁ ମେଡ଼ିକାଲରୁ ଆସିବି, ପୁଣି ଗାଧେଇ ପାଧେଇ ପୁଣି ଆସି ସର୍ଟ ଦେବି, ସିନ୍ କରିବି, ସିନ୍ କରି ପୁଣି ଯିବି। କେଉଁଦିନ 2ଟା ସିନ୍ 3ଟା ସିନ୍ ଥିବ, ମୁଁ ସେଠି ଯାଇ ମୁହଁ ମାରିକି ପୁଣି ଆସେ ସିନ୍ କରେ। ତ ସେ ଯେଉଁ ମୋତେ ବି ସେଥିରେ ଗୋଟେ ପାଥୋସ୍ କ୍ୟାରେକ୍ଟର ମିଳିଥିଲା, ରାମୁ କାକା ବୋଲି। ରାମୁ କାକା ନା ହରି କାକା ଏମିତି କ'ଣ ଗୋଟେ ମିଳିଥିଲା। ଦେଲେ ଆମର ରାନୀ ରାନୀ ହିରୋଇନ୍, ଆଉ ସେଇଟା ହର ଭାଇ ଆରମ୍ଭ କରିଥିଲେ। ତାପରେ ଜେନେରେସନ୍ ଚେଞ୍ଜ ପରେ ମୁଁ ଯାଇକି ତାଙ୍କ ଘରର ଚାକର ହେଇଥିଲି। ସେ ବି ଯେଉଁ ଚରିତ୍ରଟା ମୋତେ ଦେଇଥିଲେ, ସେ ଚରିତ୍ର ପୁରା ପାଥେଟିକ୍ ଚରିତ୍ର। ସେ ବୋହୂଟାକୁ ଟର୍ଚର କରନ୍ତି, ତ ମୁଁ ତାକୁ ହିଁ ଭଲ ପାଏ। ମୁଁ ତାକୁ ଲୁଚି ଲୁଚି ଖାଇବାକୁ ଆଣିଦିଏ। ସେ ଯେତେବେଳେ ମୋ ସ୍ତ୍ରୀ ପଡ଼ିଥାଏ ମେଡ଼ିକାଲରେ ଏବଂ ସେ ସିନ୍ ପଡ଼େ, ସେ ଏମିତି ତ ପଡ଼ିଯାଏ। ସେ କଥା ଏ କଥାକୁ ମୁଁ ଛାତି ଭିତରେ ମନ ଭିତରେ ପୁରେଇକି ଏମିତି ଥରେ ବୋଉ ବୋଉ ଆଜି କାନ୍ଦିଲି। ମାନେ ସିନ୍ କଟ୍ ହେଲାଣି, ମୁଁ କାନ୍ଦୁଛି। ସମସ୍ତେ ମୋତେ ଆସି କନ୍ଦେଇ ପକେଇଲେ, ବାହା କଲେ। ତୁ ମାନିଲି ତତେ, ତୋର ଏତେ ବଡ଼ ଦୁଃଖ ଭିତରେ ତୁ ବି ଆସିକି ସିନ୍ କରୁଛୁ ଏବଂ ଠିକ୍ ଠାକ୍ ସିନ୍ କରିକି ପୁରା ଯେତିକି ଦରକାର ତାଠୁ ଅଧିକା କରୁଛୁ। ପଡ଼ିବ ଏମିତି ଗୋଟେ ଦିନ ସେମିତି ସର୍ଟରେ ଥାଏ। ଆସ ଡାକ୍ତର କହୁଛନ୍ତି ଆଉ କଥା ନୁହଁ, ଆସ। 5ଟା ବେଳେ ସିନ୍ ପ୍ୟାକଅପ୍ ମୋ କଲିଗ ମୋତେ କରିଦେଲେ। ମୁଁ ଆସିଲି, ଆସିକି ଡାକ୍ତରଙ୍କୁ ପଚାରିଲି, ନିଶ୍ଚୟ ଯାଇକି ଡାକିଲି, ଶୁଣିଲେନି। 15 ମିନିଟ୍ ପରେ ତାଙ୍କ ଶୁଣିଲେ ଏବଂ ମୋତେ କିଛି କହିପାରିଲେନି। ବ୍ରେନ୍ କାମ କରୁନଥିଲା। ମୋ ଆଙ୍ଗୁଠିକି କାମୁଡ଼ି ଦେଇକି ଶେଷ। ଅଶୋକ ଭାଇ ଭଇଜା ଗଲା ପରେ ଆପଣ ସିନେମା ଦୁନିଆ ପାଖରୁ ଟିକେ ଦୂରେଇ ଗଲେ। ହଁ ହଁ, ଦୂରେଇ ଗଲି। ଲୋକଟା କହୁଥିଲା ଏ ଲାଇନରେ କିଛି ନାହିଁ, ତମେ ଛାଡ଼ିଦିଅ। ତାପରେ ମୁଁ ଆସ୍ତେ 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 କମେଇ କମେଇ ଆସିଲି। କିଛି ମୋ ଅଭିନୟ ଜାଣିଥିବା ଲୋକ କିଛି ମୋତେ ଡାକନ୍ତି, ଅଭିନୟ ଏଇଟା ଭଲ ଚରିତ୍ର, ତୋ ପାଇଁ ସୁଟ୍ କରିବ। କରିଛି, ତାପରେ 7-8ଟା କରିଛି। ଏତେ ଫୁଲ୍ ସମୟ ଦେଇନି, ଗୋଟାଏ ଗୋଟାଏ କରେ ଯାଏ। ଆଉ ଥରେ ମୋ ବିଜନେସ୍ଟାକୁ ଇଏ କଲି। ପିଲାଟା ପାଠ ପଢ଼ିବ, ମଣିଷ ହେବ, ତା ପାଇଁ ବି ମୋର କିଛି କର୍ତ୍ତବ୍ୟ ରହୁଛି। ଏକା ଏବେ ସମ୍ପୂର୍ଣ୍ଣ ଭାବରେ ଆପଣ କଳିତ ଭିତରେ। ନା, ଯାହା ପାଖରେ କଳା ଥିବ, ଯିଏ ଦର୍ଶକଙ୍କର ତାଳିମାଡ଼ ଖାଇଥିବ, ତାକୁ କୋଉ ଖାଦ୍ୟ ଭଲ ଲାଗିବ? ପଇସା ମିଳିବ, ବହୁତ ବଡ଼ ଲୋକ ହେଇଯାଇପାରିବି, ମୋ ବିଜନେସ୍ ଇମ୍ପ୍ରୁଭ୍ କରିବ, ବଡ଼ ଲୋକ ହେବି। କିନ୍ତୁ ସେ ଶାନ୍ତି, ସେ ସୁଖ, ସେ ଯେଉଁ ଭୁରି ଭୁରି ପ୍ରଶଂସା, ପଇସା ତା ଆଗରେ ତୁଚ୍ଛ। ପଇସା ତା ଆଗରେ ତୁଚ୍ଛ। ଆପଣଙ୍କୁ ତାପରେ ଭଳି ଚାଲିଗଲା ପରେ ଆମେ ଶୁଣିଛୁ ଯେ ବିବାହ ପାଇଁ ମଧ୍ୟ ବହୁତ ପ୍ରସ୍ତାବ ଘରେ କହୁଥିଲେ, କିନ୍ତୁ ଆପଣ କରିନାହାନ୍ତି। ନା, ଏହା ବି ସତ୍ୟ, କରିନାହିଁ। ପିଲାଟା, ପୁଅଟା ମୋର ଅଛି, ମାମୁଁ ଘରେ ରହୁଛି, ସେ ପାଠ ପଢ଼ୁଛି ସମ୍ବଲପୁର। ତେଣୁକରି ଏମିତି ଚାଲିଛି। ଆଉ ସେ ଆଡ଼କୁ ଆଉ ମନୋନିବେଶ କରିନାହିଁ। ଆଉ କେତେବେଳେ କ'ଣ ହବ ମୁଁ ଜାଣିନି। ଏମିତି 50 ବର୍ଷ ହେଇଗଲା, 26 ବର୍ଷ 27 ବର୍ଷ, ନାଇଁ 30 ହେଇଯାଇଥିବ। 30 ବୋଧେ, 28-30 ବେଳେ ମୁଁ ଆସିକି ଯୋଗ ଦେଇଥିଲି ଏଇ ଯେଉଁ କଟକରେ ସିନେମା ସିରିଏଲ ଦୁନିଆରେ। 20 ବର୍ଷ ଆଉ। ଅଶୋକ ଭାଇ, ବହୁତ ଭଲ ଲାଗିଲା। ବହୁତ ଆପଣଙ୍କର ବହୁତ ଦର୍ଶକ ଅଛନ୍ତି ଯେଉଁମାନେ ଆପଣଙ୍କ କ୍ୟାରେକ୍ଟରକୁ ବହୁତ ଭଲ ପାଆନ୍ତି। କିଛି ଦୁଃଖ କହିଲେ, କିଛି ସୁଖ କହିଲେ, ବହୁତ ଲୋକଙ୍କ ସାଙ୍ଗରେ ଆପଣ ଅଭିନୟ କରିଛନ୍ତି।
ଶେଷରେ ଆପଣ ଦର୍ଶକଙ୍କୁ କ'ଣ କହିବେ ମୋତେ ଟିକେ ଆଉ ଗୋଟେ ଆପଣଙ୍କ ମନ ପସନ୍ଦର ଗୋଟେ ଡାଇଲଗ୍ ଦର୍ଶକ ସବୁବେଳେ ଦର୍ଶକ। ବର୍ତ୍ତମାନ ଦର୍ଶକ ଆମ ପାଇଁ ବହୁତ କମି ଯାଇଛନ୍ତି। ତାର ମୁଖ୍ୟ ବାଟ ହେଉଛି ଯେଉଁ ମୋବାଇଲ। ମୋବାଇଲରେ ସବୁ ପ୍ରକାର ଏଣ୍ଟରଟେନମେଣ୍ଟ ସେମାନେ ପାଇପାରୁଛନ୍ତି। ମୁଁ ବି ନିଜେ ତଥାପି ଆଉ ଗୋଟେ କଥା କହିବି, ଯେଉଁମାନେ କଳାରେ ସମୟ ଦେଉଛନ୍ତି, ଶ୍ରମ କରୁଛନ୍ତି, ତାଙ୍କୁ ଟିକେ ଦେଖନ୍ତୁ। ସିନେମା ହଲ୍ ତ ଆଉ ବେଶୀ ନାହିଁ। ଯେତେବେଳେ ଓଡ଼ିଆ ସିନେମା ଟିକେ ପଡ଼ୁଛି ସିନେମା ହଲ୍କୁ ଯାଆନ୍ତୁ, ଟିକେଟ୍ ଟିକେ କାଟିକିରି ଦେଖନ୍ତୁ। ତା ପ୍ରତିବଦଳରେ ଗୋଟେ କଳାକାର ଗୋଟେ ଦର୍ଶକ ପାଇବ ଏବଂ କିଛି ଅର୍ଥ ବି ପାଇବ, ଯାହା ଦେହରେ ସେ ପ୍ରଡ୍ୟୁସର ପାଇକି କଳାକାରମାନଙ୍କୁ ବି ବାଣ୍ଟିବ। ତେଣୁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଗ୍ରହ, ଆପଣମାନଙ୍କର ସିନେମା ସିରିଏଲକୁ ସେତିକି ମୁଖ୍ୟ ମୁଖ୍ୟ ନହେଲେ ବି ସେତିକି ଏଣ୍ଟରଟେନମେଣ୍ଟର ଗୋଟେ ଭଲ ଖୋରାକ ଭାବିକି ଯଦି ଯିବେ, ତାହେଲେ ଆମର ଯେଉଁ କଳା ଆସ୍ତେ ଆସ୍ତେ ସରି ଆସୁଛି, ଲୁପ୍ତ ପ୍ରାୟ ହେଇଯିବାକୁ ବସିଛି, ସେ ପୁଣି ମୁଣ୍ଡ ଟେକିବ ଏବଂ ପୁଣି ଆହୁରି ଅନେକ କଳାକାର ତିଆରି ହେବେ। ଆହୁରି ଭଲ ଭଲ ଟପିକ୍ ଆପଣଙ୍କୁ ଦେବେ, ଭଲ ଭଲ ମୌଳିକତା ଷ୍ଟୋରି ଆପଣଙ୍କୁ ଦେବେ, ଯେଉଁଥିରେ କି କିଛି ଭେଜାଲ ନଥିବ। ଗାଁ ଗହଳିର ବା ନିଖୁଣ ଛବି ଦେବେ। ବହୁତ ବହୁତ ଧନ୍ୟବାଦ। ଆଉ ଡାଇଲଗ କଥା କହୁଛନ୍ତି, ମୋର ଡାଇଲଗ ତ ଏମିତି ଅନେକ ଜାଗାରେ ଅଛି। ତଥାପି ସେଇ ଅପା ସିରିଏଲର ଯେଉଁ ମଧୁଆ ଚରିତ୍ର ମୋତେ ଦେଇଥିଲେ ଏବଂ ସେ ଚରିତ୍ରଟା ବହୁତ ଆପଣମାନେ ଭଲ ପାଇଥିଲେ, ଭୁରି ଭୁରି ପ୍ରଶଂସା କରିଥିଲେ। ଗାଁ ଗହଳି ପୁରପଲ୍ଲୀରୁ ମୋତେ ଡାକନ୍ତି ଏବଂ ଆପଣମାନଙ୍କର ଯେଉଁ ପର୍ବପର୍ବାଣିକି ଯାଇକି ମୁଁ ଯୋଗ ଦେଇଛି, ଆପଣଙ୍କ ସାଙ୍ଗରେ ସମୟ ବିତେଇଛି, ଆପଣଙ୍କଠୁ ପ୍ରଶଂସା ସ୍ନେହ ଭଲ ପାଇବା ପାଇଛି। ସେଇ ଗୋଟାଏ ମନେ ପଡ଼ୁଛି ମଧୁଆ ଚରିତ୍ର। ଆଉ ମୋ ଭଉଣୀର ମୋର ଘରେ ଥାଉ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବାୟ ନମ। ସୁନି, ଏ ଜୁନି, କ'ଣ ଦିଟା ଖାଇବାକୁ ଦେ, ଭୋକ କଲାଣି, ମୁଁ ଯିବି, ମୋତେ ଅନେଇଥିବେ ବାଟିରେ ଲୋକ ସବୁ। ସେଠୁ କହିଲା ଖାଇବାକୁ କିଛି ନାହିଁ। ଆରେ କିଛି ନହେଲେ ପଖାଳ ଭାତ, ଶୁଖୁଆ ପିଆଜ ତ ଦେ, ମୋ ଭୋକରେ ହଂସା ଉଡ଼ି ଯାଉଛି, ଦେ କ'ଣ ଖାଇବାକୁ। ଶୁନି ଅଲିଲୋ ଜୁନି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବାୟ ନମ। ଭୋକ ଭୋକ ଜୁନି। ବହୁତ ବହୁତ ଧନ୍ୟବାଦ। ନମସ୍କାର।